खोज आदित्य खोज जिते पारुच खोज तुम स्त्री को किंतु तुम्हें तो जमा भी पाइबन कहीं गोटे मूर्ति बन दुर्गा रोसे घरे नहांती कि घरे घरे आउ कोठी भी नहांती अरे से एठी कोठी थिबो तो जम्मा बेस्त होना से मो घरर बहु जिबो कोडे मामु घरे सब आडे खोजि सेलिन एबे रूम को जाईथली सेठी भी नहांती ताछरा से एठी घरे थांदे ताले ए अतिथि मान को परिस्वा पई से निश्चय आस्थांदे मु भापुची दुर्गा भूम बोधे छात उपर थे लुका सुखाप अन्य किसी काम जाए मुझे टी देखी आस जा हाँ व्यस्त हनी आदित्य रागिणी ठीक कही दुर्गा बोधे छात उपर थी मत कि अन्य किसी है लगुच मन होमती किसी प्रॉब्लम है दुर्गा तुम्हें कौटी तुम्हें ठीक अच्छा आम एथर आसचु रुहतु अतिथि मान कौन कि दबारे आम त्रुटि रही गला कि आदित्य मत एम कौन चाहते कौन से पुणे आम मानक अटकैले सतटा कौन आदित्य जाणी ना तो मत सी चिन्ह पारि ना तो शिट जदि मुठी धरा पड़ जाए मोर सब प्लां तो भरपात हो कौन करी मु समस्त जो खाऊ कहते कहीं से देखी मुझे कड़े मोर तो पुणी खाइबा लोभ बेसी ये सुआदिया खाइबा छाड़ी कौन किए कड़े जाए कि मु तो केवल गोटे ही कथा जानी आग पेट पूजा तापर जा कथा कि समस्त जो खाऊ मुझे आप देखी ये कौन खोजते आप नी तो कड़े जा मत कौ चोरणी बोली भावुंत आपण मान अनुमति नी मुण घर को फसिजी ता छड़ा समस्त भाई खाई सर मुझे बापा माँ ठीक दक्षिणा भी नहीं देखुना देखु देखु भाई कौन हो से खराब भावते ताले अजथा किसी गोटे प्रॉब्लम क्रिएट हो मत क्षमा करदे एक्चुअली मुमती किसी उद्देश्य नहीं आपन को कहनी दुर्गा बोमा कौटि भी नहांती छत ऊपर बालकनी चारिड़े खोजिली हेले दुर्गा बोमा को कौटि भी पाइलिनी दुर्गा तुम मान हाथ पहांत अच्छे किंतु आदित्य तुम्हें पाईपर एटा तो आरंभ या पर तुम पुओ रुद्र आहाँ को तुम सबुठ बेस भल पाच तुम स्त्री दुर्गा सबुदिन तुमठू दूरे जी
ଆଉ ସେଇଥିପାଇଁ ନିଜକୁ ତମେ ପ୍ରସ୍ତୁତ କରିନିଅ। ତମେ ଏଠି ଥାଅ, ମୁଁ ଭିତରୁ ଆସୁଛି। ଓଂ ଐଂ ହ୍ରିଂ ହୁଂ ଫଟ୍ ବିଶାଚ ଦେବତା ବିଶାଟ। ଶୁଭ ଖବର ଦେବା ପାଇଁ ମୁଁ ଆପଣଙ୍କ ପାଖକୁ ଚାଲି ଆସିଲି କକା ବାବା। ଆପଣଙ୍କ ପ୍ଲାନ୍ ଏଥର ଠିକ୍ କାମ ଦେଲା। ଆପଣ ଦେଇଥିବା ପାଉଁଶକୁ ମୁଁ କିଏ ଅଚିହ୍ନା ଦେଶରେ ଥିବା ତୋ ଚିହ୍ନା ମଣିଷ ମାମୁଁ ଘରେ ସବୁଆଡ଼େ ଖୋଜି ସାରିଲିଣି, ଏବେ ରୁମ୍କୁ ଯାଇଥିଲି ସେଠି ବି ନାହାନ୍ତି। ତାଛଡ଼ା ସେ ଯଦି ଘରେ ଥାନ୍ତେ ତାହେଲେ ଏ ଅତିଥିମାନଙ୍କୁ ପରିଶ୍ରମ ପାଇଁ ସେ ନିଶ୍ଚୟ ଆସିଥାନ୍ତେ। କୁହନ୍ତୁ କକା ବାବା, ମୋ କାମ କେମିତି ଲାଗିଲା? ବହୁତ ଭଲ କଲୁ, ଏତେ ଦିନ ପରେ ଜିତିଲା ଭଳିଆ କାମଟିଏ କଲୁ। ଶୁଣ, ପହରଦିନ ଅମାବାସ୍ୟା, ସେଦିନ ରୁଦ୍ରକୁ ପିଶାଚ ଦେବତା ପାଖରେ ଭେଟିଦେବାକୁ ହେବ। ମୁଁ ତତେ ଆଗରୁ କହିଛି, ଅମାବାସ୍ୟା ତିଥିରେ ପିଶାଚ ଦେବତା ଶକ୍ତିଶାଳୀ ଥାନ୍ତି, ସେଦିନ ପୂଜା କଲେ ପୂଜା ସଫଳ ହୁଏ। ମୁଁ ବି ସଫଳ ହେବି କକା ବାବା, ଏଥର ମୋତେ କେହି ବି ହରେଇ ପାରିବେନି। ମୋର ସେଇ ବିଶ୍ୱାସ ଅଛି, ତନ୍ତ୍ର ପୂଜାରେ ତୁ ଯେଉଁ ଶକ୍ତି ପାଇବୁ ସେଥିରେ ଦୁର୍ଗାକୁ ମାରିବା ପାଇଁ ତତେ ସହଜ ହେଇଯିବ। ଏବେ ରୁଦ୍ରକୁ ସେ ଘରୁ କେମିତି ଆଣିବୁ ସେ କଥା ଭାବିବାକୁ ହେବ। ଭାବି ସାରିଛି କକା ବାବା, ଏଥର ମୁଁ ଆପଣଙ୍କଠୁ ଆହୁରି ଦୁଇପାଦ ଆଗକୁ ଭାବିଛି। ମୁଁ ଜାଣିଛି ଘରର ସମସ୍ତଙ୍କ ଆଗରେ ଏତେ ସହଜରେ ମୁଁ ରୁଦ୍ରକୁ ସେ ଘରୁ ଚୋରି କରି ଆଣିପାରିବିନି, ଆଉ ସେଇଥିପାଇଁ ଗୋଟେ ଗୁଣ୍ଡାର ସାହାଯ୍ୟ ନେବା ପାଇଁ ମୁଁ ପ୍ଲାନ୍ କରିଛି। ଅମାବାସ୍ୟା ପୂର୍ବରୁ କେମିତି ରୁଦ୍ରକୁ ସେ ଘରୁ ଅଣାଯିବ ସେ କାମ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। ଶୁଣ, ତମକୁ ଯେଉଁ ଘର କଥା କହିଲି ସେ ଘର ଉପରେ ନଜର ରଖିବ। ସେ ଘରକୁ କିଏ କେତେବେଳେ ଆସୁଛି ଯାଉଛି ସବୁ ଖବର ମୋତେ ଦେବ, ହେଲା? ମୁଁ ସିଓର ଦୁର୍ଗାକୁ ଖୋଜିବାରେ ସେ ଘରର ସମସ୍ତେ ବ୍ୟସ୍ତ ଥିବେ, ଆଉ ଏଇ ମୌକାର ହିଁ ମୋତେ ଫାଇଦା ଉଠାଇବାକୁ ପଡ଼ିବ। ହଁ, ବାକି ଆଉ ଯାହା ସବୁ କହିଛି ତମ ମନେ ଅଛି ତ? ମୋତେ ତମେ ଏ ଖବର ବି ଦେବ ସେ ଘରର ହଜି ଯାଇଥିବା ବୋହୂକୁ ସେ ଘର ଲୋକମାନେ କେମିତି ଖୋଜୁଛନ୍ତି। ଯେତେବେଳେ ଘରର ଅଧିକାଂଶ ଲୋକ ଘରେ ନଥିବେ ସେତେବେଳେ ବୁଝିପାରୁଛ ତମ କ'ଣ କହୁଛି? ନିଅ ଏଇଟା ଆଡ଼ଭାନ୍ସ, ବାକି ଟଙ୍କା କାମ ସରିଲା ପରେ। ଏଥର ଯାଅ। ପିଶାଚ ଦେବତା କି ଜୟ। ଏଥର ବୁଝିପାରିଲେ ତ ରୁଦ୍ରକୁ ସେ ଘରୁ ଉଠାଇ ଆଣିବା ପାଇଁ ମୁଁ କ'ଣ ବ୍ୟବସ୍ଥା କରିଛି? ଆଦିତ୍ୟ ମା, କେହି ତ ଟିକେ ମୋ କଥା ଶୁଣ, ମୁଁ ଏଇଠି ଅଛି, ମୋତେ ଏଇ ମୂର୍ତ୍ତି ମୂର୍ତ୍ତି ଭିତରୁ ବାହାରକୁ ନିଅ, ବାହାରକୁ ନିଅ ମୋତେ। ଘରେ କେହି ବି ଜାଣିନାହାନ୍ତି ମୁଁ କେଉଁଠି ଅଛି, ମୁଁ ବି ଏଠି ଅଛି ବୋଲି କାହାକୁ କେମିତି କହିବି? କେହି ବି ମୋ କଥା ଶୁଣିପାରୁନାହାନ୍ତି। ଲାଗୁଛି ଲିସା ଏଥର ଯାହା କରିବାକୁ ଚାହୁଁଛନ୍ତି ନିଶ୍ଚୟ ସେଥିରେ ସଫଳ ହେଇଯିବେ, ଆଉ ଯଦି ସେମିତି ହୁଏ ତାହେଲେ ମୋ ପୁଅକୁ ମୁଁ ହରେଇଦେବି। ନାଇଁ ନାଇଁ ନାଇଁ, ମୁଁ ସେମିତି ହେବାକୁ ଦେବିନି,
ଯେମିତି ହେଲେ ବି ମୋତେ ଏଠୁ ବାହାରକୁ ଯିବାକୁ ହବ। ଲିସାଙ୍କୁ ତାଙ୍କ କାମରେ ବାଧା ଦେବାକୁ ହବ। କିନ୍ତୁ କେମିତି ମୁଁ ଏଠୁ ବାହାରକୁ ଯିବି? ହେ ମା, ହେ ମା ଅମ୍ବିକା, ମୋତେ ସାହାଯ୍ୟ କର। ମା, ମୋତେ ମୂର୍ତ୍ତି ଭିତରୁ ବାହାରିବା ପାଇଁ ସାହାଯ୍ୟ କର, ସାହାଯ୍ୟ କର। ମୁଁ ତ ଭାବିପାରୁନି ଭାଉଜ ହଠାତ୍ ଏମିତି କୁଆଡ଼େ ଚାଲିଗଲେ। ଆରେ ଆମମାନେ ତ ସମସ୍ତେ ଏଇଠି ଥିଲେ। ଯଦି ଦୁର୍ଗା ବାହାରକୁ କୁଆଡ଼େ ଗଲା ତାହେଲେ ଆମମାନେ ଦେଖିପାରିଲେନି କେମିତି? ହଁ, ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି। ଆଦିତ୍ୟ ତ ଫୋନ୍ କରୁଛି, ଯଦି ଦୁର୍ଗା ଫୋନ୍ ଉଠାଏ ତାହେଲେ ଜଣାପଡ଼ିଯିବ ସେ କୋଉଠି ଅଛି। ଭାଉଜଙ୍କ ଫୋନ୍ ତ ଏଇଠି ଅଛି। ଆରେ ଏଇଟା କେମିତି ସମ୍ଭବ? ଦୁର୍ଗା ଯଦି ଆମକୁ କାହାକୁ କିଛି ନ କହିକି ଯାଇଛନ୍ତି ତାହେଲେ ଫୋନ୍ଟା ଏଠି କେମିତି ଛାଡ଼ି ଚାଲିଗଲେ? ମୋତେ ଜମା ବି ଠିକ୍ ଲାଗୁନି। ନିଶ୍ଚୟ କିଛି ପ୍ରୋବ୍ଲେମ୍ ହେଇଛି, ଆଉ ଦୁର୍ଗା ନିହାତି କେଉଁଠି ବିପଦରେ ପଡ଼ିଛନ୍ତି। ଏମିତି ଅଶୁଭ କଥା ମୁହଁରେ ଧରନି ରେ ଆଦିତ୍ୟ, ଭଗବାନ କରନ୍ତୁ ତାର କିଛି ବି ହେଇନଥାଉ। ମୋ ମନ କହୁଛି ମୋ ବୋଉ ଦୁର୍ଗାର କିଛି ବି ହବନି। ମୋ ବୋଉ ଯେଉଁଠି ବି ଥିବ ଠିକ୍ ଥିବ, ନିଶ୍ଚୟ ଠିକ୍ ଥିବ। ତାହେଲେ ସେ ଘରୁ କୁଆଡ଼େ ଚାଲିଗଲେ? ସେ ପୁଣି କାହାକୁ କିଛି ନ କହି ଏମିତି ତ ନୁହେଁ ସେ ଲିସା ଭାଉଜ ପୁଣି ନାହିଁ। ଲିସା ଦୁର୍ଗାର କିଛି ବି କ୍ଷତି କରିପାରିବନି। ତା ଛଡ଼ା ଲିସା ଏଠିକି ଆସିବ କେମିତି? ଆମେ ମାନେ ତ ସମସ୍ତେ ଏଠି ଅଛନ୍ତି। ଯଦି ଲିସା ଏଠିକି ଆସିଥାନ୍ତା ତାହେଲେ ଆମେ କ'ଣ ତାକୁ ଦେଖିପାରିନଥାନ୍ତେ? ମାନେ ସେ ଯାହା ବି ହଉ କିଛି ଗୋଟେ ପ୍ରୋବ୍ଲେମ୍ ନିଶ୍ଚୟ ହେଇଛି। ସେ ତୁ ଘରେ ଥିବ, କୁଆଡ଼େ ବି ଯିବନ, କୌଣସି ମୋମେଣ୍ଟରେ କିଛି ବି ଘଟିପାରେ, ସେଥିପ୍ରତି ଆଲର୍ଟ ରହିବ। ହଁ ଭାଇ, ତମେ ସେ ବିଷୟରେ ଜମାରୁ ଚିନ୍ତା କରନି, ମୁଁ ଘରେ ଅଛି। ଆଚ୍ଛା ଭାଇ, ତମେ କେଉଁଠିକି ଯିବ ନା କ'ଣ? ମୁଁ ଭାବୁଛି ଦୁର୍ଗା ଯଦି ବାହାରକୁ ଯାଇଥିବେ ତାଙ୍କୁ ନିଶ୍ଚୟ କିଏ ଦେଖିଥିବେ। ମୁଁ ଯାଇକି ପଚରା ଉଚରା କରିକି ଆସୁଛି, ହେଲା। ଆରେ ମୁନା, ଆଦି ଠିକ୍ କହିଛି। ବାବାରେ ତୁ ଯା ଯା, ଶୀଘ୍ର ଯାଇ ବାହାରେ ଦେଖ ସେ କୁଆଡ଼େ ଗଲା। ଆଦିତ୍ୟ, ତମେ ଜମା ବି ଚିନ୍ତା କରନି, ତମେ ଯାଅ, ଆମେ ରୁଦ୍ର ପାଖରେ ଅଛୁ, ତମେ ଯାଅ। ହଁ, ତୁ ଫେରିବା ଯାଏ ରୁଦ୍ର ଆମ ଆଖି ସାମ୍ନାରେ ରହିବ। ତୁ କିନ୍ତୁ ଶୀଘ୍ର ଯାଇକି ମୋ ବୋଉକୁ ଖୋଜିକି ନେଇକି ଆ। ଯାଅ ଆଦିତ୍ୟ, ଯାଅ। ହେ ମା ଦୁର୍ଗା, ମୋ ବୋଉ ଯେଉଁଠି ଅଛି ଭଲରେ ଥାଉ, ଆଦିତ୍ୟ ତାକୁ ଶୀଘ୍ର ଘରକୁ ଖୋଜିକି ନେଇ ଆସୁ। ଯାଏ ରୁଦ୍ରକୁ କ୍ଷୀର ପିଏ ଦେଇ ଆସେ। ସକାଳୁ ସେ କିଛି ବି ଖାଏନି, ତା ମାଆକୁ କେତେ ମିସ୍ କରିକି କାନ୍ଦୁଛି। ତାକୁ ଟିକେ କ୍ଷୀର ପିଇଦେଲେ ତା କାନ୍ଦ ବନ୍ଦ ହେଇଯିବ। ଖୁଡ଼ି, ଖୁଡ଼ି,
ମୁଁ ଆଡ଼ କାହିଁକି କେଜଣ ଲାଗୁଛି ମତେ ଯେମିତି କିଏ ଡାକୁଛି, ଏଠି କ'ଣ କିଏ ଅଛି ନା କ'ଣ? ମୁଁ ଖୁଡ଼ି, ମୁଁ ଏଇଠି ଅଛି ଖୁଡ଼ି, ଦୁର୍ଗା ତମେ ଦୁର୍ଗା ଏଇଠି ଅଛି, ଏଇ ମୂର୍ତ୍ତି ଭିତରେ ଅଛି ଖୁଡ଼ି, ପ୍ଲିଜ୍ ମତେ ଏଠୁ ବାହାରକୁ ନେଇଯାଅ, ପ୍ଲିଜ୍ ଖୁଡ଼ି, ମୋ କଥା ଶୁଣିପାରୁଛୁ ନା ନାହିଁ? ଖୁଡ଼ି ଖୁଡ଼ି, ମୋ କଥା ଶୁଣ ଖୁଡ଼ି, ଖୁଡ଼ି ମୁଁ ବି କ'ଣ ଭାବୁଛି କେଜାଣି, କିଚେନ୍ରେ ମତେ କାହିଁକି ଡାକିବ? ଯାଉଛି କ୍ଷୀର ବଟଲ୍ ଧୋଇଦିଏ। ଆରେ ଏଇ ମୂର୍ତ୍ତି ରୋଷେଇ ଘରେ କେଉଁଠୁ ଆସିଲା? ଏଇଟା ମୋତେ ଦୁର୍ଗାର କାମ, ସିଏ ହିଁ ଏଇଠି ଆଣିକି ରଖି ଚାଲିଯାଇଛି, କାହିଁକିନା ରୋଷେଇ ଘରକୁ ସିଏ ହିଁ ତ ପଛରେ ଆସିଥିଲା। ଜଣାନାହିଁ ଦୁର୍ଗା କେଉଁଠି ଅଛି, ଆଶା କରୁଛି ସେ ଯେଉଁଠି ବି ଥାଉ ଭଲରେ ଥାଉ। ଆଦିତ୍ୟ ତାକୁ ଖୋଜିବାକୁ ଯାଇଛନ୍ତି, ହେ ଭଗବାନ ଦୁର୍ଗା ଆଦିତ୍ୟଙ୍କୁ ମିଳିଯାଉ। ମୁଁ ଏବେ କ'ଣ କରିବି, ମୋ କଥା ତ କେହି ବି ଶୁଣିପାରୁନାହାନ୍ତି, ମୋତେ ଏଠୁ ବଞ୍ଚିବାକୁ ହବ, କିନ୍ତୁ ମୋତେ ଏଠୁ କିଏ ବଞ୍ଚେଇବ, କିଏ ମୋତେ ଏଠୁ ବାହାର କରିବ, କିଏ? ଯାଏ ରୁଦ୍ରକୁ କ୍ଷୀର ପିଆଇ ଦେବି, ଆଉ ଏ ମୂର୍ତ୍ତିକୁ ଦୁର୍ଗା ରୁମ୍ରେ ରଖିଦିଏ, ସେ ଯେତେବେଳେ ଆସିକି ଦେଖିବ ତା ଜିନିଷ ତା ରୁମ୍ରେ ଅଛି। କେଉଁଠି ହଜିଯାଇଛ? ତମେ କୁଆଡ଼େ ଚାଲିଯାଇଛ? ଏ ସହରଟା ସାରା ଖୋଜି ସାରିଲେଣି, ଆଉ କେଉଁଠି ଖୋଜିବି, କେଉଁଠି ତମକୁ ପାଉନି, କୁଆଡ଼େ ଚାଲିଗଲ ତମେ, ମତେ ଛାଡ଼ି କୁଆଡ଼େ ଚାଲିବ? ଭୁଲଟା ମୋର, ମୋର ସବୁବେଳେ ତମ ପାଖରେ ରହିବା ଉଚିତ ଥିଲା, ହେଲେ ଏବେ କେଉଁଠି ଖୋଜିବି, କେଉଁଠି ପାଇବି ତମକୁ? ତମକୁ ନ ପାଇଲେ ମୋର କ'ଣ ହବ ତମେ ଜାଣିଛ? ତମେ ନା ମୁଁ କେମିତି ବଞ୍ଚିବି? ତମେ କେଉଁଠି ଅଛ, ଫେରି ଆସ,
ବଞ୍ଚିପାରିବିନି ତମେ।